ଏମିତି ତ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାପାଳ ପ୍ରଥମରୁ ହିଁ ଅନେକ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ରୋକ ବି ଲଗାଇଛନ୍ତି, ଧର୍ମାନୁଷ୍ଠାନ ସାମାଜିକ ଯେଉଁ ରହିଛି ସମାବେଶ ରହିଛି, ବିଭିନ୍ନ ଗ୍ୟାଦରିଂ ଉପରେ ମଧ୍ୟ କଟକଣା ଲାଗିଛି, କିନ୍ତୁ ଚିନ୍ତା ପଡ଼ୁଛନ୍ତି ଯେଉଁମାନେ ପ୍ରବାସୀ, ତେଣୁ ପ୍ରବାସୀଙ୍କ ଫେରନ୍ତାକୁ ମଧ୍ୟ ଆଖି ଆଗରେ ରଖାଯାଇଛି, ତେଣୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସ୍ଥିତି କ'ଣ ରହିଛି ପିତାମ୍ବ? ନୀଳିମା, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆହେଉଛି, ଯେହେତୁ ଗତ ବର୍ଷ ଏକ୍ସପିରିଏନ୍ସ ରହିଛି ଯେ ଯେଉଁଭଳି ଭାବରେ କରୋନାର ହଟସ୍ପଟ୍ ଗଞ୍ଜାମ ଜିଲ୍ଲା ଥିଲା, କରୋନାର ବାରୁଦ ଗଦାରେ ଗଞ୍ଜାମ ଜିଲ୍ଲା ଠିଆ ହୋଇଥିଲା, ତ ତାକୁ ନେଇକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ମୁଁ ଆପଣଙ୍କୁ ସେ ଭିତରୁ ଗୋଟିଏ ଦୃଶ୍ୟ ଦେଖାଇବି, ଦେଖନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଘର ଘର ବୁଲିକି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ସ୍କ୍ରିନିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲେଣି। ଅର୍ଥାତ୍ ଯେଉଁ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେହି ପ୍ରବାସୀକୁ ଯଦିଓ ସେମାନେ ଘର ମୁହାଁ ହେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ସ୍କ୍ରିନିଂ ପ୍ରକ୍ରିୟା କରାଯାଉଛି ଯେ ସେମାନଙ୍କର ଯେଉଁଭଳି ଭାବରେ କାହାର କିଛି ଲକ୍ଷଣ ରହିଛି କି ଯାହାର ସିମ୍ପଟମ୍ ରହିଛି, ସେମାନେ ନିଶ୍ଚିତ ଭାବେ ସେମାନଙ୍କୁ ଠାବ କରିବେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ପଠାଯିବ ଯେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯିବ। ଏସବୁକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରୁଛନ୍ତି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ଆଶାକର୍ମୀମାନେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି। ସିଧାସଳଖ ଆଲୋଚନା କରିବା, ମ୍ୟାଡ଼ାମ୍ କେମିତି କ'ଣ ବର୍ତ୍ତମାନ ଲୋକଙ୍କର ରେସ୍ପନ୍ସ କେମିତି ମିଳୁଛି, ଲୋକମାନେ କେତେ ସାହାଯ୍ୟ କରୁଛନ୍ତି, କେତେ ସଚେତନ ଅଛନ୍ତି? ମୋ ନାଁ ଦୀପ୍ତିଲେଖା ମିଶ୍ର, ୱାର୍ଡ଼ ନମ୍ବର 32 ଅଙ୍ଗନବାଡ଼ି ୱାର୍କର। ଦେଖନ୍ତୁ, ଆଗ ଅପେକ୍ଷା ଲୋକମାନେ ବହୁତ ସଚେତନ ଅଛନ୍ତି, କାହିଁକିନା କରୋନା ବର୍ତ୍ତମାନ କରୋନାର ଯେଉଁ ଦ୍ୱିତୀୟ ଲହର ଚାଲିଛି, ଯେହେତୁ ବହୁତ ଡେଞ୍ଜରିୟସ୍ ଚାଲିଛି ପରିସ୍ଥିତି, ସେଇଥିପାଇଁ ସମସ୍ତେ ବହୁତ ସଚେତନ ଅଛନ୍ତି, କୋପରେଟ୍ ବି କରୁଛନ୍ତି, ଆମର ଥର୍ମାଲ୍ ସ୍କ୍ରିନିଂ ପାଇଁ ବି ହେଉ, ଆମର ଅକ୍ସିମିଟର ପାଇଁ ହେଉ, କିମ୍ବା ଜ୍ୱର ଥଣ୍ଡା କାଶ ହେଲେ ବି ଲାଇନ୍ ଲିଷ୍ଟିଂ କରିବା ପାଇଁ ବହୁତ କୋପରେଟ୍ କରୁଛନ୍ତି। ଆପଣମାନେ ଆସୁଛନ୍ତି, କେତେଟାରେ ଆସୁଛନ୍ତି, କେତେଟା ଯାଏଁ ଏମିତି ଚାଲୁଛି ଆପଣ ମାନେ ପ୍ରଥମ ପର୍ଯ୍ୟାୟରେ? ଏବେ ଯେ ଦ୍ୱିତୀୟ ଲହରର ଯେଉଁ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ ପ୍ରକ୍ରିୟାକରଣ ପ୍ରାୟ କେତେ ସମୟ କରୁଛନ୍ତି? ଆମେ ସକାଳ ମର୍ଣ୍ଣିଂ 8ଟାରୁ ଆସୁଛୁ, 8ଟାରୁ 12ଟା ପର୍ଯ୍ୟନ୍ତ କରୁଛୁ, ତାପରେ ସନ୍ଧ୍ୟା ଆଉଥରେ 4ଟା ବେଳୁ ଆରମ୍ଭ କରୁଛୁ, ଆରମ୍ଭ କରିକି ପ୍ରାୟ 6ଟା ହୋଇଯାଉଛି ସନ୍ଧ୍ୟା। ଲୋକମାନେ ଯେଉଁମାନେ ସଚେତନ ହେଉନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ କେମିତି କ'ଣ ବୁଝାଉଛନ୍ତି? ଆମେ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ ପୁରା ସଚେତନ କରାଉଛୁ, ହେଲା, ଏଇ ଦ୍ୱାରା ମାନେ ଏଇ କୋଭିଡ଼ଟା କେତେ ଡେଞ୍ଜରିୟସ୍ ସେ ବିଷୟରେ ବୁଝାଉଛୁ, ତା ସହିତ ସେମାନଙ୍କୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ କହୁଛୁ, ହ୍ୟାଣ୍ଡ ୱାଶ୍, ତା'ପରେ ସାମାଜିକ ଦୂରତା, ହେଲା, 2 ଗଜ ଦୂରତା ରକ୍ଷା କରିବା ପାଇଁ କହୁଛୁ, ବେଶୀ ଗହଳି ସ୍ଥାନକୁ ନ ଯିବା ପାଇଁ କହୁଛୁ। ଆପଣ ଧରିଛନ୍ତି ସାନିଟାଇଜ୍, ଲୋକମାନେ କେମିତି ରେସ୍ପନ୍ସ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆପଣଙ୍କୁ? ହଁ ହଁ, ଆଗ ହାତ ବଢ଼େଇ ଦେଉଛନ୍ତି ସାନିଟାଇଜିଂ ହେବା ପାଇଁ। ଆଚ୍ଛା, କରୋନାକୁ ଡରିକି ସବୁ ତ କାମ କରୁଛନ୍ତି ଆଉ, ତାଙ୍କେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଆଚ୍ଛା, ଯେଉଁ ଗତ ବର୍ଷର ଆଉ ଏଇ ବର୍ଷ ତୁଳନାରେ ଲୋକମାନେ ଟିକେ ଅଧିକ ସଚେତନ ଅଛନ୍ତି ନା, ସେମିତି ବେପାର? ହଁ ହଁ, ଅଛନ୍ତି, ବେଶୀ ସଚେତନ ଅଛନ୍ତି।